Khimji Jewelers presents Pride of Odisha. Presenting sponsor Fairy Tale Brides by Khimji Jewelers since 1936. Associate sponsor The DN Wisdom Tree Global School. Apollo Hospital Touching Lives. जब दिल बोला तब खोला MBS कोला मो मसाला शुद्धतर स्वाद Sand Pebbles Tourism begins here. Radio partner 92.7 Big FM Dhun badal ke to dekho. Print partner The Pramaya Odia Delhi. नमस्कार मु अनु चौधरी खिमजी ज्वेलर्स प्रेजेंट्स प्राइड ऑफ ओडिशा को स्वागत करुछी आपन ये एमिती सो जेउठी आमे भेटी थाउ एमिती किछि मणिसंक सहित जे माने निजे असुविधा रे थाइबी अन्यर असुविधा दूर करंती आउ साजंती समाज पई प्रेरणा दै आजिकाली गोटे कथा को नहीं आम देश में बहुत चर्चा चली हूँ कन्या मानकर विवाह बयस आ सरकार कहते कन्या मानकर विवाह बयस 21 वर्ष होबा भी दरकार कहीं आम देश में सबुठू अधिक बालिका बधु अछंति एहा आपण सुनी चमकी गले ना उत्तर गरीबी पुराना रीतिनीति किसी धार्मिक परंपरा और पुरुष प्रधान समाज जोठी गोटे झी असुरक्षित से कथा मु नुहे बापा माँ मैंने कहते आई बोझ को हालका कर दिखती कुश्चित मानसिकतार शिकार हूँ से छोट छोट नाबालिका यूनाइटेड नेशंस चिल्ड्रन्स फंड एक रिपोर्ट अनुजाई पूरा विश्व 40% बालिका बधू केवल भारत अच्छा आम देश में प्रतिवर्ष प्राय 15 लक्ष ऊर्ध नाबालिका मानंक विवाह से मानंक सठिक बयस आगर हो जाए नेशनल हेल्थ सर्वे रो एबेका सतेज रिपोर्ट अनुजाई 5 वर्ष पूर्व प्राय 21.3% झियंकर विवाह हो जाउथिला जहां बयस 18 वर्ष कम एबे ताहा 20.5% आसी पहुंची केवल नवरंगपुर एमिती एक जिला जेउठी आज भी बाल्य विवाहर मात्रा पाखापाखि 40% जहाँकि चिंतार विषय कम बयसर झियो माने बाहा द्वारा छोटमोट क्षति हुए बरम अनेक बड़ बड़ क्षति हुए जमती कि कम बयसर बाहा माँ हेबा द्वारा उभय माँ आउ शिशु दुई जन को रोग भी हुए देह भी खराब हुए किंतु खाली रोग आउ देह खराब नुहे घर हिंसार शिकार हमें आ सबुठ बड़ कथा है कम बयस बाहर पाठ पढ़ी पारती चाकरी भी करती आ शिक्षा भी दे पारती आ चाहिए भी देशर विकास निजर योगदान करती कि सबू पर भी कुश्चित मानसिकता विरुद्ध प्रतिवाद्र स्वर उठू जहार शब्द केवल ओडिशा नुहे अंतराष्ट्रीय स्तर रे सुना जाउछि ओडिशा रो एक सुंदर मनोरम अंचल हेउछि नुआपड़ा आउ नुआपड़ा रो हळदीगा एही गाँव रे पछुआ वर्गर लोक माने अछंती रोजगार नाही एते अभाव सत्वे भी एठी भी गोटे झी स्वर उत्तोलन कला आईटा से निजपाई कलानी बर अंपाई कला स्वर उठाइला बालिका बधू वो बाल्य बहुत विरुद्ध जमीती झील मैंने सशक्तिकरण मार्ग चलीपारे स्वावलंबी हे आए सुस्थ निरामय समाज गढ़ीपारे झी समाज ठिकादार लड़ीपे ये धर्म आरंपरार द्वाही
ठकुथिबा मनिष मानंक उपरे भी अंकुश लगाई पारे। ये एमिति सेमिति नुहे साहस आउ संघर्ष सहित लड़ुथिबा झियो जशोदा पांडे आमर आजिर प्राइड ऑफ ओडिशा। जशोदा पांडे छोट बयस किंतु बड़ प्रयास। जशोदा तुमको आम कार्यक्रम प्राइड ऑफ ओडिशा को स्वागत। तुम्हें इत्ते कम बयसर समाज सुधारिबा पाई प्रथम पाद केमती बढ़ेल? जमती कि मु आम घरे मो माँ बापा को मु देखी से माने बाल विवाह करछंती से मानको थ्रो रु मु जान पालछी जे से माने कोन असुविधा रे सम्मुखीन हे छंती तो सेटा मो गुटे प्रयास थिला कि मु सेही काम मो निज न हो जेपुरी तो सेटा मो आकु आकु प्रयास मु बढ़े चली छी। तुमे तुम बापा मां को देखी कि भाबिलो ए कथाटा किंतु सेही छोटो वयस रे बाल्य विवाह कोन आकु बंद करिया पई ए कथा केमते मुंड को आसला? जेहेतु आम देखीलु माँ बापा ठू तो आम कि भाभी नु एमती आम सहित भी हेल्ले कौन हम बोलिकी तो से भावुँ मुझे केवदिन ट्रेनिंगटा ने तो जेहेतु गोटे आमर नुआपड़ा ब्लक गोटे एन जी ओ थ्रो जो आम सेव द चिल्ड्रेन थ्रो लाइफ स्किल एजुकेशन ट्रेनिंग दिया से मो फास्ट ट्रेनिंगटा नेली तीन दिनिया से मत बाल्य बहुत तापर जो गर्ल्स एजुकेशन जेंडर इक्वालिटी तापर एमतीका सब निज लाइफ विषय तो जेहेतु से ट्रेनिंग रो गोटे उद्देश्य नहीं कि बाहर कि मो गाँव में मो बाल्य विवाह भली कुप्रथा को निज गाँव रु मुक्त करी आनेक लोक मान भी माने सपोर्टिंग टिके कम थिला धीरे धीरे काम करिबारु से सपोर्टिंग टिके देखिले जमती जणे झियो बाहर के घर आसिक कम बस रु काम कलानी सपोर्ट करिबा आरंभ कले। जशोदा तमे कोन भाबुछो जे जो बाल्य विवाह होउछि आरो काहे के होउछि और कारण कोन? मुख्यतः कारण होची आमर जो पूर्व माने पुरुष माने अछंती जो आमर माँ बापा माने अछंती से माने शिक्षा से मानकर कम से मानकर पुरना धारणा अछि तापर से माने भावुछंती से मानकर गरीब कारण रु से मानकर झियर जणकर बाहा कॉलेज आ जणकर जो माने झियो अछंती से मानकर से माने करबे से मानकर शिक्षार अभाव कारण रु से माने झियो मानकु कि पुआ मानकु से माने पाठ पढ़े पारु नहंती आउ से माने दादन जाउछंती जो आमर रोजगार आमर गाँव नथिबारु तो से माने से कारण रु मध्य से माने कहछंती तापर आउ होउछे जदि बाल्य विवाह कले से माने कोन भावुछंती ना आम घरे कम जौतुक दबाकु पड़िबो तापर से तांको ससुर घर को गला परे से तांकर से माने तांकर सब भार बहन करबे बोली कि से गुटे मानसिक प्रथा गुटे माने रखिछंती जियो बोझो हिसाब रे जे से जिनसटा अछि जे आम घरे रहले आमे जते जल्दी पठाइ देबो से माने तांकर सब कुसंस्कार कुप्रथा समाज रे बहुत दिन आगुरु अछि किंतु ताकु बदलैबा पई गोटे चिंताधारा दरकार जो चिंताधारा जशोदा नहीं कि आसिले केवल तांको गाँव रु नुहे से गाँव रु ए चिंताधारा को नहीं कि ए बार्ता नहीं कि बहुत आगु को जाई सारेणी तांको विषय रे अनेक केमती कथा अछि से कथा जानिबा। अच्छा जशोदा तमे जेतेबेले बाल्य विवाह को बंद करबा पई प्रयास आरंभ कल एते बड़ पदक्षेप नेल जे समाज रे ए सब जिनस घटुछि ताको मु बंद करबी ताप तो अनेक असुविधा हो तुमको निश्चय बहुत असुविधा हो सपोर्ट नाला तो जेहेतु मत घर मानते मुकुटिया जाऊली तो घरे लोक मत बहुत गाली करुले तू किए हूँ झील गोटे आम घर को बाल्य विवाह रखापी आसचु बोलिकिना रास्त भी किए जावा समय कहते कि तू कहीं किए कम करुचु ये कम बंद कर यहाँ तू किसी धमक फमक भी धमक बेले से रास्त के देखुं तो से समय से माने गाली कर कि कहीं कौन पर कम करुच ए कम जाक बंद कर बोल कि कहते अच्छा तापर भी तुम्हें बाहर की गल कर से न डरिक पुणी से कम केमती कले भल हम से विचार मुझे भावन आनली तापर समस्त लोक को केमती समस्त सहित जीवाई से घर को मानने बुझे प्रयास कली तापर आरंभ कल आरंभ कली आज हलदी भली गोटे छोट गाँव रु तुम कथा तुम कम जाए अंतराष्ट्रीय स्तर में पहुँची ये कम जो ये पहुँचला केमती पहुँचला मानते जमती कि आम आवेरनेस जो करें बाल्य विवाह
ସେ କାମ ଯାକ ଆମେ କେମିତି ଲୋକେ ଜାଣିବେ ସେ ଉପରେ ଆମେ ନ୍ୟୁଜ୍ ମାନଙ୍କୁ ମିଡ଼ିଆ ଜରିଆରେ ଆମେ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ ଆଉ ସେମାନଙ୍କ ଜରିଆରୁ ସେମାନେ ଯେଉଁ ଆମର ସେଭ୍ ଦ ଚିଲଡ୍ରେନ୍ ଯେଉଁ ଅଛି ସେ ତରଫରୁ ଆମକୁ ଝିଅମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଦିଆହେଇଛି ଯେଉଁ ଝିଅମାନେ ସମାଜ ପାଇଁ କିଛି କାମ କରିଛନ୍ତି ସେମାନଙ୍କର ନାଁଟା ସେଥି ନମିନେଟ୍ କରାହେଇଛି ସେ ନମିନେଟ୍ରୁ ମୋ ନାଁଟା ମଧ୍ୟ ଦିଆହେଇଥିଲା ସେଥିରୁ ମୁଁ ସିଲେକ୍ଟ ହେଲି ଆଉ ଆମ ଓଡ଼ିଶାରୁ ମୁଁ ଫାଷ୍ଟ ମାନେ ମୋ ନାଁଟା ସିଲେକ୍ଟ ହେଇଥିଲା ୱାଓ ତମେ ଏଇଠି କାମ କଲା ପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚିଲା ପରେ ତମ କାମ କରିବାର ଶୈଳୀ କିଛି ବଦଳିଛି ସେମିତିକା ଯେଉଁଟା ଆମେ ପ୍ରୋଗ୍ରାମ୍ଟେ କରୁଛୁ ଗାଁରେ ସମସ୍ତେ ଆମେ ଗାଁର ସବୁ ଲୋକଙ୍କୁ ନେଇକିନା ଆମେ କିଛି କିଛି ପ୍ରୋଗ୍ରାମ୍ ରଖୁଛୁ ସେଥିରେ ସମସ୍ତଙ୍କର ପାର୍ଟିସିପେସନ୍ ଆମେ ରଖୁଛୁ ସେମାନେ କମ୍ପିଟିସନ୍ ଜରିଆରେ ସେମାନଙ୍କୁ ଆମେ ଲୋକମାନଙ୍କୁ ଉତ୍ସାହିତ କରୁଛୁ କମ୍ପିଟିସନ୍ କାରଣରୁ ମାନେ ଯେଉଁ ଆମର ଶିଶୁମାନେ ଅଛନ୍ତି ସେମାନଙ୍କୁ ଆମେ କାମ ତାଙ୍କର ଇଣ୍ଟରେଷ୍ଟ ଆଉ ବଢ଼ଉଛୁ ସେ କାମକୁ ଆମେ କେମିତି ଆଗକୁ ନେବୁ ସେମିତି ଆମେ ମିଡ଼ିଆ ଗଣରୁ ଆମେ ସେ କାମଟା ଆମର ଆଉ ହାଇଲାଇଟ୍ ହଉ ଏମିତିକା ପ୍ରୟାସ ଜାରି ରଖୁଛୁ ଆଉ ନିଶ୍ଚୟ ଏ କାମଟା ଆଉ ଆଗକୁ ମାନେ ସବୁ ଭାଇମାନଙ୍କ ସହିତ ମିଶିକି ଭଲରେ କରିବୁ ବୋଲିକି ମାନେ ଆଗରୁ ଯେତିକି ତମେ ଆୱାରନେସ୍ କରୁଥିଲ ଅବିକା ତମେ ଇଭେନ୍ ପୁଅମାନଙ୍କୁ ବି ଯୋଡ଼ିଲ ସାଙ୍ଗରେ ବହୁତ ବଢ଼ିଆ କଥା ଯେଉଁଟାକି ତମେ ନିଜେ ବୁଝି ଅନ୍ୟମାନଙ୍କୁ ବୁଝି ଆଜି ତମେ କହୁଛ ଯେ ମୁଁ ଆହୁରି ଆଗକୁ ଯିବି କାମ କରିବି ଆଜି ଆମ ସାମ୍ନାରେ ତମ ବାପା ମାଆ ବି ଅଛନ୍ତି ତ ମୋ ବାପା ମାଆଙ୍କ ଠୁ ଜାଣିବାକୁ ଚାହିଁବି ଯେ ସେ କ'ଣ ଭାବିଲେ ସେ କ'ଣ ତମକୁ ସପୋର୍ଟ କଲେ ଆପଣଙ୍କୁ ନମସ୍କାର ନମସ୍କାର ଆପଣଙ୍କର ପୁରା ନା ରୂପ ସିଂ ପାଣ୍ଡେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଝିଅ ଯଶୋଦା ଯେତେବେଳେ ଘରୁ ବାହାରିକି ଗଲା ଏଇ ଛୋଟ ଗାଁରେ ଗୋଟେ ଏତେ ବଡ଼ ଆନ୍ଦୋଳନ କରିବା ପାଇଁ ଯେଉଁଟାକି ଆଜି ଉଦାହରଣ ପାଲଟିଛି ଆପଣଙ୍କୁ କେମିତି ଲାଗିଲା ଆମକୁ ତ ଏମେ ଆମେ କି କେବେ ବି ଶୁଚିନଥିନୁ କି ଆମ ଝିଅ ଏତେ ଡିହାଟର ଝିଅ ଏତେ ଦୂର ଯାଇ ପାର୍ବା ବୋଲିକରି ଆପଣଙ୍କୁ ଗର୍ବ ଲାଗୁଛି ହଁ ମୋତେ ବହୁତ ଖୁସି ଲାଗୁଛି ଗାଁ ଲୋକମାନେ ବି ଯେତେ ସମୟରେ ଡାକିଲେ ଆସୁଛନ୍ ଆଉ ଭଲ ସପୋର୍ଟ ବି କରୁଛନ୍ ମା ଅଛନ୍ତି ସାଙ୍ଗରେ ଆପଣଙ୍କୁ ନମସ୍କାର ନମସ୍କାର ଯଶୋଦା ଯେଉଁଭଳି କାମ କରିଛନ୍ତି ଆପଣଙ୍କୁ କେମିତି ଲାଗିଲା ମା ହିସାବରେ ବହୁତ ଖୁସି ଲାଗି ବହୁତ ଅଚ୍ଛା ଲାଗି ନନୀ କାମ କରିଥିଲା ଅତକା ସୋଚେନି ରହେ ହଁ ଅତକା ପଢ଼ି କହିକି ଆଉ ଅତନେ କାମ କରି କହିକି ଆପଣ ସପୋର୍ଟ କରିସ ଆଉ ଅତକା ଆଗେ ପଢ଼କେ ଲିଖେ ଲୈକା ମାନ ଲଗାଲ ସାଙ୍ଗୱାରୀ ମାନ ଅତକା ସପୋର୍ଟ କରିକି ଏ କାମ ଲା କରିସ ହମଲା ଅଚ୍ଛା ଲାଗିସ ମୁଁ ଏଇଠି ଦର୍ଶକ ବନ୍ଧୁ କହିବି ଯେ ଆକ୍ଚୁଆଲି ହଳଦୀ ଗାଁରେ ଓଡ଼ିଆ ପୁରା ସେମାନେ କହିପାରନ୍ତିନି ତ ସେମାନଙ୍କର କଥାଟା ଟିକେ ଆମର ଓଡ଼ିଆ ମିକ୍ସ ଯେମିତିକି ଛତିଶଗଡ଼ି ମିକ୍ସ ଥାଏ ସେମାନେ ସେ କହୁଛନ୍ତି ତ ଦର୍ଶକ ଯେଉଁମାନେ ବୁଝିଥିବେ ଯେ କିନ୍ତୁ ତାଙ୍କ କଥା ହିସାବରେ ସେ ବହୁତ ସପୋର୍ଟ କରିଛନ୍ତି ଯଶୋଦାଙ୍କର ଯେଉଁ ଷ୍ଟ୍ରଗଲ୍ ସିଏ ସମାଜ ପାଇଁ ଆରମ୍ଭ କରିବାକୁ ଯାଇଥିଲେ ସେଇଟା ତାଙ୍କ ମା କହିଲେ କାହିଁକିନା ସିଏ ଯେଉଁ ଜିନିଷ ଜୀବନରେ କଷ୍ଟ କରିକି ଆସିଛନ୍ତି ସେ ଚାହିଁନଥିଲେ ଯେ ଯଶୋଦା ସେଇଭଳିଆ କଷ୍ଟରେ ତା ଲାଇଫ୍ଟାକୁ ନେଉ ଆଉ ସେଇଟା ଗୋଟେ ବହୁତ ବଡ଼ ଉଦାହରଣ ଯେ ପାଠଶାଠ ନ ପଢ଼ିକିରି ବି ବାପା ମାଆ ଆଜି ସପୋର୍ଟ କରିଛନ୍ତି ଯଶୋଦା ଆଜି ସାଙ୍ଗ ବି ଅଛନ୍ତି ତମର ଯିଏ ତମକୁ ଏଇ ଆନ୍ଦୋଳନରେ ସପୋର୍ଟ ବି କରିଛନ୍ତି ଆଜି ଏବେ ବି ତମ ସାଙ୍ଗରେ ଅଛନ୍ତି ଗୋଟେ ପରିବର୍ତ୍ତନକୁ ଆଣିବା ପାଇଁ ତାଙ୍କ ବିଷୟରେ କହିବାକୁ ଚାହୁଁଛି ଏଇଟା ଭଉଣୀ ଅଛନ୍ତି ମନେଶ୍ୱରୀ ପାଣ୍ଡେ ମନେଶ୍ୱରୀ ପାଣ୍ଡେ ତମେ କ'ଣ କହିବ କେମିତି ସେ ସଂଘର୍ଷରେ ତମେ ବି ତାଙ୍କ ସହିତ ଯୋଡ଼ି ହେଲ ଯେହେତୁ ମୋ ନାନୀ ଯଶୋଦା ପାଣ୍ଡେ ସିଏ ଆସିକିନା ମୋତେ ଏଇ ବାଲ୍ୟ ବିବାହ ଭଳିଆ କୁପ୍ରଥା ବିଷୟରେ ମୋତେ କହିଲା ଯେ ବାଲ୍ୟ ବିବାହଟା କୁପ୍ରଥା ଆମର ପାଇଁ କଷ୍ଟଦାୟକ ପ୍ରଥମରୁ କହୁଥିଲା ମୁଁ ଏଇଟା କୁସଂସ୍କାର ଯେଉଁଟା ସବୁ କୁସଂସ୍କାର ଗୁଡ଼ାକୁ ମୁଁ ଧୀରେ ଧୀରେ ଧିମେଇ ଦେବି ସବୁ ବନ୍ଦ କରିଦେବି ବେଲେ ମୁଁ ବି ଟିକେ ଭାବୁଥିଲି ଏଇଟା କ'ଣ ବେଲେ ମୁଁ ଟିକେ ଛୋଟ ଥିଲି ମୁଁ ଟିକେ ବୁଝିପାରୁନଥିଲି ବେଲେ ମୋ ନାନୀ ମୋତେ ବୁଝାଉଥିଲେ ଯେ ଏଇଟା କରିବି ମୁଁ ଏକୁଟିଆ ହେଉଯାଉଛି ତୁ ମୋର ସପୋର୍ଟ କରିବୁ ବେଲେ ମୁଁ ସପୋର୍ଟ କଲି ଆଉ ସେ ମୋ ନାନୀ
ଏଇ ବାଲ୍ୟ ବିବାହ ସହିତ ଆମର ଏଇ ଆମର ଏଇ ଦହେଜ ପ୍ରଥା ବି ଥିଲା ବହୁତ ଗୁଡ଼ାକ, ଯାହାକି ମୋ ନାନୀ ଏବେ ବନ୍ଦ କରିଛି। ଆଉ ମୋତେ ବି ବହୁତ ଖୁସି ଲାଗେ ଯେ ବନ୍ଦ କଲା ବେଳେ ମୁଇଁ ବି ତାର ସପୋର୍ଟ ଥିଲି ବୋଲେ ଏବେ ମୋର ନାଁ ବି ତ ଆସୁଛି ସେଥିରେ ବୋଲିକିନା ବହୁତ ଖୁସି ଲାଗିଲା ମୋତେ ଯେ ଆମେ ଦୁହେଁ ମିଶିକିନା ଆମ ଗାଁ ତୁମର ଆଉ ଜଣେ ବି ସାଙ୍ଗ ଅଛନ୍ତି, ସିଏ ବି ତୁମ ବିଷୟରେ କହିବେ। ଏତେ ଅସୁବିଧା ହେଇଛି ଯେ ତୁମ ଗାଁର ଲୋକମାନେ ତୁମକୁ ବିଲକୁଲ ବି ମାନେ ପୁରେଇ ଦେଇନାହାନ୍ତି, ନାଇଁ ନାଇଁ ଏସବୁ ଜିନିଷ ଚାଲିବ ନାଇଁ। ଆମର ଗାଁର ଲୋକମାନେ ବି ସମସ୍ତେ ସପୋର୍ଟ କଲେ, ଗାଁର ବଡ଼ ବଡ଼ ମାନେ ଆସି ମିଟିଂରେ ବି ବସିଲେ, ପ୍ରୋଗ୍ରାମ ଗୁଡ଼ାରେ ସବୁରେ ସାମିଲ ହେଇକରି ଆମର ସପୋର୍ଟ କରୁଥିଲେ, ସମସ୍ତେ ସପୋର୍ଟ କରୁଛନ୍ତି। ଯଶୋଦା, ଆମ ସାଙ୍ଗରେ ଆଉ କିଏ ଅଛନ୍ତି ଯିଏକି ତୁମେ ତୁମକୁ ବହୁତ ସପୋର୍ଟ କରିଛନ୍ତି? ଆମର ଯେଉଁ ଗୋଟେ ଆମର ବାପା ଗୋଟେ ଅଛନ୍ତି, ଯେଉଁ ଆମର ସବୁବେଳେ ସାଥିରେ ଅଛନ୍ତି, ସବୁ ସପୋର୍ଟିଂ କରିଛନ୍ତି। ଆପଣଙ୍କୁ ନମସ୍କାର। ଆପଣ କ'ଣ କହିବେ ଯଶୋଦାକୁ ନେଇକି? ଯଶୋଦା ଯେଉଁ ଏତେ ବଡ଼ ପଦକ୍ଷେପ ଆଜି ତା'ର କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସେ ଯାଇକି ବିଶ୍ୱ ଦରବାରରେ ଅଛି, ତ କ'ଣ କହିବେ ତା ବିଷୟରେ? ବାଲ୍ୟ ବିବାହ ହେଉଛି ଗୋଟିଏ କୁପ୍ରଥା। ବାଲ୍ୟ ବିବାହ ହେଲେ କାଣା କାଣା ଅସୁବିଧାର ସମ୍ମୁଖୀନ ଝିଅମାନଙ୍କୁ ହେବାକୁ ପଡ଼ୁଛି। କମ୍ ଏଜ୍ରେ ବିବାହ ଘର ହେଲେ ରକ୍ତହୀନତାର ଅସୁବିଧା ହେଉଛି, ଛୁଆର ଦୁର୍ବଳତା ହେଉଛି, ମାନସିକତା ପ୍ରଭାବ ପଡ଼ୁଛି। ଏସବୁ ବିଷୟରେ ଆମକୁ କହିଲେ, ତାର ହିସାବରେ ଆମେ ଜାଣିଲୁ, ତାପରେ ଆମେ ତାଙ୍କୁ ସେ ଦିନରୁ ସପୋର୍ଟ କଲୁ। ଆଉ ସେ ଦିନରୁ ଆମେ ବି ସେ ସଂସ୍ଥାରେ ଆମେ ଗୋଟେ ମୁଁ ବି ଗୋଟେ ମେମ୍ବର ହୋଇକରି ସେନେ ଜଏନ୍ କଲୁ। ଆର୍ ସେଦିନରୁ ସେ ବାଲ୍ୟ ବିବାହ ସଂସ୍ଥା ଆମର ଗାଁରେ ପ୍ରଥମ ସର୍ବପ୍ରଥମ ଆମର ଗାଁରୁ ଯେନ୍ କମ୍ ଏଜ୍ରେ ବିବାହଘର କରୁଥିଲେ ତାକୁ ଫାଷ୍ଟ ମନା କଲୁ। ତାର ଦିନରୁ ଏଇ କଥାଟା ଚାଲୁ ଚାଲୁ ଚାଲୁଛି। କୁସଂସ୍କାର କୁପ୍ରଥା, ଯେଉଁ ବୟସରେ କିଛି ବି ବୁଝି ହୁଏନି ସେଇ ବୟସରୁ ଏତେ ବଡ଼ ପଦକ୍ଷେପ, ଏତେ ବଡ଼ ପରିବର୍ତ୍ତନ ସମାଜ ପାଇଁ, ଯେଉଁଟାକି ଆଜି କେବଳ ଛୋଟ ଗାଁରେ ନୁହେଁ ଯାଇକି ତାଙ୍କୁ ନେଇକି ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇଛି, ତାଙ୍କର ସଂଘର୍ଷର ଜଣେ ଆମ ପାଇଁ ଗୋଟେ ତ ଉଦାହରଣ, କିନ୍ତୁ ତାଙ୍କ ବିଷୟରେ ଆହୁରି ଏମିତି ଅନେକ କଥା ବି ଅଛି ଯାହା ଆମେ ସମସ୍ତେ ଜାଣିବା। ଯଶୋଦା, ତୁମର ଏ ଯେଉଁ ଛୋଟ ପ୍ରୟାସ, ଏଇ ଆନ୍ଦୋଳନ ଆଜି ଗୋଟେ ଜନ ଆନ୍ଦୋଳନର ରୂପ ନେଇଛି, ତୁମେ କ'ଣ ଭାବୁଛ ଏଇଟା କେଉଁ ପର୍ଯ୍ୟନ୍ତ ପହଞ୍ଚିଛି? ଯେହେତୁ ମୁଁ କାମ କରୁଛି ତ ମୁଁ ଜାଣିପାରିବି ଯେଉଁଦିନ ମୋ କାମଟା କେତେ ଦୂର ପହଞ୍ଚିଛି। ମୁଁ ଯେହେତୁ ମୋ ଗାଁରେ ମୁଁ କାମ କରିକି ଦେଖେଇଛି, ତ ମୁଁ ଚାହୁଁଛି ଆମର ଯେଉଁ ବାଲ୍ୟ ବିବାହ ପରି କୁପ୍ରଥାକୁ ଗାଁରେ ତ ମୁଁ ବନ୍ଦ କରିପାରୁଛି, କିନ୍ତୁ ମୋ କଥାଟା ଯଦି ଆମର ଗାଁରୁ ବାହାର, ଜିଲ୍ଲା ବାହାର, ଏମିତି ସବୁ ଜାଗାରେ ଯଦି ଲୋକ ଏମିତି ସଚେତନ ହେବେ ବାଲ୍ୟ ବିବାହ ପରି କୁପ୍ରଥା ତଥା ଅନ୍ୟାନ୍ୟ କୁପ୍ରଥାମାନଙ୍କୁ ସଜାଗ ହେବେ, ଝିଅମାନଙ୍କୁ ଏମିତି ଆକ୍ଟିଭ କରିବେ, ତ ମୁଁ ନିଶ୍ଚୟ ଭାବିବି ମୋ ଯେଉଁ ଆନ୍ଦୋଳନ ଥିଲା ସେଇଟା ସମ୍ପୂର୍ଣ୍ଣ ରୂପେ ସକ୍ସେସ ହେଇଛି ବୋଲି। ଆଉ ମାନେ ତମେ ଚାହୁଁଛ ତମ ଭଳିଆ ଯଶୋଦା ବହୁତ ଆଡେ ଆସନ୍ତୁ, ଯେଉଁମାନେ ଏଇସବୁ ଜିନିଷକୁ ବନ୍ଦ କରିବେ? ହଁ ନିଶ୍ଚୟ ମ୍ୟାଡ଼ାମ, ତ ମୁଁ ଏଇଆ ଚାହୁଁଛି କି ମୋ ସ୍ୱପ୍ନ ଅଛି, ମୁଁ ଯେଉଁ କାମ ମୁଁ ଦେଖିଛି ମୁଁ କରିଛି ସେଇଟା ସେଇଦିନ ପୂର୍ଣ୍ଣ ହେବ, ଯେଉଁଦିନ ସବୁ ମାନେ ଆମ ଓଡ଼ିଶା ଛଡ଼ା ଆଉ ବାହାରେ ମଧ୍ୟ ଏଇ କାମ ଯାକ ମୋ କଥା ଯାକ ସବୁ ଲୋକେ ମାନିବେ, ଆଉ ତାଙ୍କ ଝିଅମାନଙ୍କୁ ମଧ୍ୟ କି ପୁଅମାନଙ୍କୁ ସବୁ ସମାନ ଉପରେ ଦେଖିବେ, ବାଲ୍ୟ ବିବାହ କରିବେନି, ତାପରେ ତାଙ୍କର ସବୁ କାମରେ ସେମାନେ ଆକ୍ଟିଭ ରଖିବେ, ସେଦିନ ମୁଁ ଭାବିବି ମୁଁ ନିଜ ସକ୍ସେସ ହେବି। ଆଚ୍ଛା, ତମେ ଯେଉଁମାନଙ୍କର ବାଲ୍ୟ ବିବାହ ଗାଁରେ ବନ୍ଦ ବି କରିଛ, ପରେ କେବେ ତାଙ୍କ ଫ୍ୟାମିଲି ସାଙ୍ଗରେ ତାଙ୍କ ପରିବାର ସହିତ କଥା ହେଇଛ, ତାଙ୍କ ବାପା ମାଆଙ୍କ ସହିତ, ଯେ ସେମାନଙ୍କୁ କେମିତି ଲାଗିଛି ସେଇ ସମୟରେ ବନ୍ଦ କଲା ପରେ? ପ୍ରଥମେ ସେମାନେ ଆମକୁ ଗାଳି କରୁଥିଲେ କି କ'ଣ ପାଇଁ ଏ କାମ କରୁଛ ବୋଲିକି, ମାନେ କାଇଁ ବନ୍ଦ କରୁଛ? ହଁ, ତାପରେ ଧୀରେ ଧୀରେ ବୁଝେଇବା ସତ୍ତ୍ୱେ ସେମାନେ ସେ 2 ବର୍ଷ ବନ୍ଦ କରିଛନ୍ତି। ତାପରେ ସେମାନେ 2 ବର୍ଷ ଯେହେତୁ ବନ୍ଦ କଲେ, ତାପରେ 2 ବର୍ଷ ପରେ ସେମାନେ ମ୍ୟାରେଜଟା କରିଛନ୍ତି। ଆଉ ମ୍ୟାରେଜଟା କଲା ପରେ ସେମାନେ ଏବେ ତାଙ୍କର ଯେଉଁ ଝିଅ କି ପୁଅମାନେ ଅଛନ୍ତି ସେମାନେ ଭଲରେ ଅଛନ୍ତି, ତାଙ୍କର ସବୁ ଫ୍ୟାମିଲି ଯାକ ଭଲ, ସବୁ ସେମାନେ ଦେଖିକି ଏବେ କୁହନ୍ତି କି ଯାହା ହଉ ଆମେ ସେଦିନ
ମ୍ୟାରେଜ୍ କରିଥିଲେ ଆମର କି ଅସୁବିଧା ହେଇଥାନ୍ତା ବୋଲିକି ସେମାନେ ବୁଝୁଛନ୍ତି ଆଉ ଆମକୁ ବି ଧନ୍ୟବାଦ ଜଣାଉଛନ୍ତି ଯାହା ବି ହଉ ଆମେ କେମିତି ଲାଗେ ତମକୁ ତମକୁ ଯେତେବେଳେ ବହୁତ ଭଲ ଲାଗିଲା କି ଯାହା ବି ହଉ ଲୋକେ ଆମ କଥା ଶୁଣୁଛନ୍ତି ଆଉ ଆମେ ଯାହା କରୁଛୁ ସେ କଥା ସେମାନେ ମାନୁଛନ୍ତି ଆଚ୍ଛା ତମେ କେମିତି ଜାଣ ଯେ କେଉଁ ଗାଁରେ ଏମିତି ବାଲ୍ୟ ବିବାହ ହେଉଛି କି ସେଠୁ ପହଞ୍ଚ ଯାଇକି ତମେ ଯେଉଁ କାମ କର ତାଙ୍କୁ ବୁଝେଇବା ତ କେମିତି କିଛି ଅଛି କଣ୍ଟାକ୍ଟ ନମ୍ବର ଅଛି କି କିଏ ଅଛନ୍ତି ଯେମିତିକି ତମ ପାଖରେ ପହଞ୍ଚାଇ ଯେମିତି ଆମେ ଆମ ଗାଁମାନଙ୍କରେ ପ୍ରତ୍ୟେକ ଗାଁମାନଙ୍କରେ ଆମେ ଫେଡେରେସନ୍ ଗଠନ କରିଛୁ ଝିଅମାନଙ୍କର ତ ସେ ଆମେ ସବୁଦିନ ମାସେ କି ଦୁଇ ମାସରେ ଆମେ ଥରେ ବୈଠକ କରୁ ସେମାନଙ୍କ ସହିତ ତ ଆମେ ସେ ଜାଗାରେ କହିଥାଉ କି ଯାହାର ବି ବାଲ୍ୟ ବିବାହ ହେବାର ଅଛି ତ ସେମାନେ ଆମକୁ ଜଣାଇବେ କି ଆମେ ସମସ୍ତେ ମିଶିକି ସେ ବାଲ୍ୟ ବିବାହ ହେବାକୁ ଦେବାନି ତାପରେ ସେମିତି ଯାକ ଆମେ କରିକିନା ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଖୋଲିଛୁ ଆଚ୍ଛା ଯାହାର ଖବର ଯିଏ ପାଇଲା ଯେଉଁଠି କି ପାଇଲା ସେ ଆମକୁ ଜଣାଉଛି ସେ ଗ୍ରୁପ୍ରେ ସେଣ୍ଡ କରୁଛି ନା ଇନଫର୍ମ କରିବେ ସେ ତାପରେ ଆମେ ସେଇଟା ଲୋକମାନଙ୍କ ସହିତ ଆମର ଯେଉଁ ଫେଡେରେସନ୍ ମେମ୍ବରମାନଙ୍କ ସହିତ ମିଶିକି ତାପରେ ଆମର ଭିସିଫିସି କମିଟି ବି ଗଠନ କରାହେଇଛି ଗାଁରେ ମାନେ ସବୁ ପ୍ୟାରେଣ୍ଟସ୍କେ ନେଇକି ତାପରେ ଭାଇ ଭଉଣୀମାନଙ୍କୁ ନେଇକିନା ଆଉ ଆଶା ଅଙ୍ଗନବାଡ଼ି ସରପଞ୍ଚ ସବୁଙ୍କୁ ନେଇକି ତ ସେ ସମସ୍ତେ ଯାଇକି ମିଶିକି ସେଇଟା ଖବର ପାଇକି ଆମେ ଯାଉଛୁ ତାଙ୍କ ଘରକୁ ଏପର୍ଯ୍ୟନ୍ତ ତମେ କେତେ ବାଲ୍ୟ ବିବାହ ବନ୍ଦ କରିସାରିଲଣି ପ୍ରାୟତଃ ମୁଁ ଜିପି ଲେଭେଲରେ କହିଲେ ମୁଁ ଗ୍ରାମ ପଞ୍ଚାୟତରେ ଆମର ମୁଁ 15 ମୋ ଫେଡେରେସନ୍ ସହିତ ମିଶିକି ମୁଁ ଅଟକେଇଛି ଆଉ ଯେହେତୁ ଏ କାମଟା ଆମର ନୂଆପଡ଼ା ବ୍ଲକରେ ଗୋଟେ ସେଭ୍ ଦ ଚିଲଡ୍ରେନ୍ ଆଉ ନେହେରୁ ଯୁବ କେନ୍ଦ୍ର ଗୋଟେ ଥିଲା 11 ପଞ୍ଚାୟତରେ ସେଇଟା କାମ କରୁଛି ଯେ ତ 11 ପଞ୍ଚାୟତରୁ ନେଇକିନା ଆମ ନୂଆପଡ଼ା ବ୍ଲକରେ ଅନନ୍ୟା ଗାର୍ଲ ଫେଡେରେସନ୍ ବୋଲିକି ଗୋଟେ ଫେଡେରେସନ୍ ଅଛି ତ ସେ ଫେଡେରେସନ୍ର ମୁଁ ହେଲି ପ୍ରେସିଡେଣ୍ଟ ତ ଯେହେତୁ ଆମର ସେଥିରେ ମଧ୍ୟ ଗୋଟେ ଗ୍ରୁପ୍ ବନା ହେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ ତ ସେଥିରେ ମଧ୍ୟ ଯେଉଁମାନେ ସବୁ ଡିସ୍କସ୍ କରୁ କି କାହାର କ'ଣ ଅସୁବିଧା ଅଛି କିଏ ବାଲ୍ୟ ବିବାହ କରୁଛି କି ନାହିଁ ସମସ୍ତେ ସେ ଯିଏ ଇନଫର୍ମ ହେଲେ ସେ ଗ୍ରୁପ୍ରେ ଛାଡ଼ୁଛନ୍ତି ତାପରେ ସେଥିରେ ମିଶିକି ବି ଆମେ ସମସ୍ତେ ଯାଇକି ବି ସମସ୍ତଙ୍କ ଗାଁରେ ସବୁ ଝିଅ କି ସେ ଆମର ଭିସିଫିସି କମିଟିଙ୍କ ସହିତ ମିଶିକି ଆମେ 11 ପଞ୍ଚାୟତରେ 80 ବାଲ୍ୟ ବିବାହ ମଧ୍ୟ ସବୁ ବନ୍ଦ କରିଛୁ 11 ପଞ୍ଚାୟତରେ 80 ଆଉ ତମ ଗାଁରେ ମାନେ ସବୁ ମିଶିକି ସବୁ ମିଶିକି 80 ଯଶୋଦା ତମକୁ ଏବେ କେତେ ବର୍ଷ 21 ତମେ କୋଉ ବୟସରୁ ଏଇ ବାଲ୍ୟ ବିବାହ ପ୍ରଥାକୁ ବନ୍ଦ କରିବା ପାଇଁ ଆରମ୍ଭ କଲ ମୋତେ 17+ ହେଉଥିଲା କାରଣ ସେ ସମୟରେ ମୁଁ +2 ପାସ୍ ଜଷ୍ଟ କରିଥିଲି ତ ସେ ସମୟରେ 2016 ସମୟରେ ମୁଁ କାମଟା ଷ୍ଟାର୍ଟ କରିଛି ସେ ବୟସରୁ ଆରମ୍ଭ କଲ ବହୁତ ବଡ଼ କଥା ଯଶୋଦା ତମେ ଯେଉଁ କାମଟି କରିଛ ମାନେ ଆକୁ ମୁଁ କହିବି ଯେ ତମକୁ ସମସ୍ତେ ସାଲ୍ୟୁଟ୍ ଏବେ କେବଳ ଓଡ଼ିଶା ନୁହେଁ ବାହାରେ ବି ଲୋକ କରୁଛନ୍ତି କିନ୍ତୁ ଏଇ କଥାଟା ଏବେ ବି କେଉଁଠି ନା କେଉଁଠି ଅଛି ସେଇଟା ବି ଆହୁରି ବନ୍ଦ ହେବା ଦରକାର ତ ତମେ ସମାଜକୁ କ'ଣ କହିବ ଆମ ଲୋକମାନଙ୍କୁ କ'ଣ କହିବ କେବଳ ଆମ ପାଠପଢ଼ା ଛଡ଼ା ଆମେ ବାହାର କାମ କିଛି ଜାଣିନଥିଲୁ ସବୁ ପୁଅ ଝିଅମାନଙ୍କୁ ସେମିତି କରିବାର ସୁଯୋଗ ମିଳିବ ସେମାନଙ୍କୁ ମଧ୍ୟ ଯେଉଁ ମୁଁ କାମ କରୁଛି ସେ କାମ ଭଲ ସେମାନେ ମଧ୍ୟ କରିବେ ସେ ଯଦି କରିବେ ତେବେ ଯାଇକି ସେ ଆମର ଯେଉଁ ବାଲ୍ୟ ବିବାହ ଭଳି କୁପ୍ରଥା ତାପରେ ସବୁ ଝିଅମାନଙ୍କୁ ଆକ୍ଟିଭ କରିବାର ସବୁ ଶିକ୍ଷା ମାନେ ଏଜୁକେସନ ଦେବେ ସମସ୍ତେ ତାପରେ ଯେଉଁ ପିଲା ଝିଅମାନଙ୍କର ଭାବରେ ଭେଦଭାବ କରୁଛନ୍ତି ଯିଏ ସେ ବି ଯଦି ନ ହେବ ତେବେ ଆଗକୁ ଆଗକୁ ଆମର ଯେଉଁ ଦେଶ ଅଛି ସେ ଆଗକୁ ବଢ଼ିବ ଆଉ ଯେଉଁ ମୁଁ କାମ କରୁଛି ସେଇଆ ବି ଲୋକେ ମାନିବେ ତ ନିଶ୍ଚୟ ଆମର ଯେଉଁ କୁପ୍ରଥା ଗୋଟେ ଅଛି ସବୁ ଜାଗାରେ ମଧ୍ୟ ବନ୍ଦ ହେଇଯିବ ଯଶୋଦା ତମକୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଆଉ ଆମ ପ୍ରାଇଡ୍ ଅଫ୍ ଓଡ଼ିଶା ଟିମ୍ ତରଫରୁ ସଲାମ ଯଶୋଦାଙ୍କୁ ଯେଉଁମାନଙ୍କର ଚିନ୍ତା ବଦଳୁଛି ଆମ ଦେଶର ଚିନ୍ତା ଆଉ ସେମାନେ ହେଉଛନ୍ତି ଆମ ସମାଜର ପ୍ରାଇଡ୍ ଅଫ୍ ଓଡ଼ିଶା ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ପ୍ରାଇଡ୍ ଅଫ୍ ଓଡ଼ିଶାଙ୍କ ସହିତ ବିଦାୟ ଦିଅନ୍ତୁ ନମସ୍କାର ଜୟ ଜଗନ୍ନାଥ Presenting sponsor Fairy Tale Brides by Kimji Jewelers since 1936 Associate sponsor
The DN Wisdom Tree Global School. Apollo Hospital, touching lives. जब दिल बोला तब खोला MBS कोला मो मसाला शुद्धतर स्वाद. Sand Pebbles Tourism begins here. Radio Partner 92.7 Big FM Dhun Badal Ke To Dekho. Print Partner The Pramaya Odia Delhi.